ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 1921 ମସିହା, 1903 ମସିହା, 1947 ମସିହା ନା ଡି 1948 ମସିହା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖରେ ଓଡ଼ିଶା ଆସିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 1903 ମସିହା, 1909 ମସିହା, 1948 ମସିହା ନା 1936 ମସିହା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆର ସଠିକ୍ ଉତ୍ତରଟି ହେଉଛି 1903 ମସିହାରେ କଟକଠାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ସଭାପତିତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 1903 ମସିହା, 1909 ମସିହା, 1857 ମସିହା, 1948 ମସିହା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଉତ୍ତର ହେଉଛି ସତ୍ୟବାଦୀ ବନବିଦ୍ୟାଳୟ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1909 ମସିହାରେ ପ୍ରତିଷ୍ଠା ହୋଇଥିଲା। ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 1817 ମସିହା, 1857 ମସିହା, 1835 ମସିହା ନା 1804 ମସିହା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ପାଇକ ବିଦ୍ରୋହ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଇଂରେଜ ଶାସନ କେବେ ଆରମ୍ଭ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି 1808 ମସିହା, 1803 ମସିହା, 1804 ମସିହା, 1817 ମସିହା। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ ଇଂରେଜ ଶାସନ 1803 ମସିହାରେ ଆରମ୍ଭ ହୋଇଥିଲା।